2013 ମସିହା, ଯାହାକୁ ଭାବିଲା ବେଳକୁ ସତେ ଯେମିତି ଲୋମମୂଳ ଟାଙ୍କୁରି ଉଠୁଛି। ଆଉ ଏମିତି ଲାଗୁଛି ସତେ ଯେମିତି ପାଦ ତଳୁ ମାଟି ଖସି ଯାଉଛି। ତେବେ ସବୁଥର ପରି ସେଥର ବି କିଛି ବୈଜ୍ଞାନିକ ରିସର୍ଚ୍ଚ କରିବାକୁ ତିବ୍ବତ ବାହାରି ପଡ଼ିଥିଲେ। ଆଉ ଦେଖୁ ଦେଖୁ ତିବ୍ବତରେ ମଧ୍ୟ ପହଞ୍ଚି ଯାଇଥିଲେ। ହେଲେ ସେଠାରେ ସେମାନେ ଯାହା କିଛି ଦେଖିଥିଲେ ତାକୁ ଦେଖି ସେମାନଙ୍କର ହୋସ୍ ଉଡ଼ି ଯାଇଥିଲା। ଏକ ବିଶାଳକାୟ ସାମ୍ରାଜ୍ୟ, ଯାହା ଭଙ୍ଗାରୁଜା ଅବସ୍ଥାରେ ପଡ଼ି ରହିଥିଲା। ଆଉ ଯେଉଁ ସ୍ଥାନରେ ଲକ୍ଷ ଲକ୍ଷ ଲୋକ ଜୀବ ଜଗତ ବସବାସ କରୁଥିଲେ, ଦେଖୁ ଦେଖୁ ଗୋଟିଏ ରାତି ଭିତରେ ସତେ ଯେମିତି ପୁରା ସହରଟା କୁଆଡ଼େ ଗାୟବ ହୋଇଯାଇଥିଲା। ଏତେ ବଡ଼ ସହରର ସେହି ଲକ୍ଷ ଲକ୍ଷ ଲୋକ କୁଆଡ଼େ ଗଲେ? ସେମାନଙ୍କ ସହିତ ସେ କାଳ ରାତିରେ କ'ଣ ହୋଇଥିଲା? ଏମିତି ଅନେକ ପ୍ରଶ୍ନ ଲୋକଙ୍କ ମନରେ ଉଙ୍କି ମାରୁଥିବା ବେଳେ ସେଠାକାର ସେହି ଭଙ୍ଗାରୁଜା କୋଠାର ଛାତି ତଳେ ଲୁଚି ଯାଇଥିଲା ଅନେକ ରହସ୍ୟ। ହଁ ଆଜ୍ଞା, ସେଦିନର ସେହି ଅକୁହା କାହାଣୀ ଉପରୁ ଆମେ ଆଜି ପରଦା ଉଠାଇବାକୁ ଯାଉଛୁ, ଯାହାକୁ ଦେଖିଲେ ବା ଶୁଣିଲେ ଆପଣ ମଧ୍ୟ ଭୟରେ ଥରି ଉଠିବେ। ଏ କାହାଣୀ ହେଉଛି କଳିଯୁଗ ଅନ୍ତର କାହାଣୀ, କଳ୍କୀ ଅବତାରଙ୍କର କଥା। ଖାଲି ସେତିକି ନୁହେଁ, 7 ଚିରଞ୍ଜୀବୀ ଏବଂ ପୃଥିବୀରୁ ବିଲୁପ୍ତ ହେଉଥିବା ପ୍ରାଣୀଙ୍କର କଥା। ତେବେ କୈଳାସ ପର୍ବତ ବିଷୟରେ ଆପଣମାନେ ତ ନିଶ୍ଚିନ୍ତ ଶୁଣିଥିବେ, ଆଉ ମହାଦେବଙ୍କର ବସବାସ ବୋଲି ମଧ୍ୟ ନିଶ୍ଚୟ ଜାଣିଥିବେ। ଆଉ ସେହି ପର୍ବତ ଉପରକୁ ଚଢ଼ୁଥିବା ପର୍ବତାରୋହୀଙ୍କ ସହିତ ଘଟୁଥିବା ଚମତ୍କାର ବିଷୟରେ ଆପଣ ଅଳ୍ପ ବହୁତକେ ତ ଅନେକ କିଛି ଜାଣିଥିବେ। କିନ୍ତୁ କୈଳାସ ପର୍ବତ ଭିତରେ ଲୁଚି ରହିଥିବା ସମ୍ଭାଲା ସହର ବିଷୟରେ କ'ଣ ଆପଣ ଜାଣିଛନ୍ତି କି? ମାନସରୋବରକୁ ଲାଗି ରହିଥିବା ରାକ୍ଷସ ତାଲର ସେହି ଭୟଙ୍କର ରୂପ ଦେଖିଛନ୍ତି କି? ତେବେ କୈଳାସ ପର୍ବତର ସେହି ରହସ୍ୟ ଉପରୁ ଆଜି ଆମେ ପରଦା ଉଠାଇବାକୁ ଯାଉଛୁ, ଯାହାକୁ ଦେଖିଲେ ଆପଣ ମଧ୍ୟ ଭୟରେ କମ୍ପିବାକୁ ଲାଗିବେ। ତେବେ ପୌରାଣିକ ମାନ୍ୟତା ହେଉ କି ବୈଜ୍ଞାନିକ ମତ, ଯାହାର ଅସ୍ତିତ୍ୱ ଏବେ ବି ଏକ ରହସ୍ୟ, ସେ ହେଉଛି କୈଳାସ ପର୍ବତ ଭିତରେ ଥିବା ଅଦୃଶ୍ୟ ସହର ସମ୍ଭାଲା। କୁଆଡ଼େ ଲୋକ ମତ ଅନୁସାରେ ସମ୍ଭାଲାରେ ଲୁଚି ରହିଛନ୍ତି 7 ଚିରଞ୍ଜୀବୀ। ଆଉ ସେଠାରେ ଜନ୍ମ ନେବେ କଳ୍କୀ ଅବତାର, ଯିଏକି କଳି ଯୁଗର ଅନ୍ତ କରି ପୁଣି ଥରେ ସତ୍ୟ ଯୁଗର ସ୍ଥାପନା କରିବେ। ଖାଲି ସେତିକି ନୁହେଁ, ପୃଥିବୀରୁ ବିଲୁପ୍ତ ହେଉଥିବା ଜୀବ ମଧ୍ୟ କୁଆଡ଼େ ସେହି ସମ୍ଭାଲାରେ ଲୁଚି ରହିଛନ୍ତି। ଆଉ ତିବ୍ବତର ସେହି ରାତାରାତି ଗାୟବ ହୋଇଯାଇଥିବା ଗାଁ କୁଆଡ଼େ ସମ୍ଭାଲା ଭିତରେ ରହିଛି। ତେବେ ଅନେକ ଲୋକ ଅନେକ କଥା କହୁଥିବା ବେଳେ କୁଆଡ଼େ ରାକ୍ଷସ ତାଲ ଏହାର ଏକ ବଡ଼ ପ୍ରମାଣ। ତାର ଖାର ପାଣି ହେଉ କି ଭୟଙ୍କର ରୂପ, କୁଆଡ଼େ କୈଳାସ ପର୍ବତ ଭିତରେ ଲୁଚି ରହିଥିବା ରହସ୍ୟର ମୂକ ସାକ୍ଷୀ। ଏମିତି ଅନେକ କିଛି ଲୋକେ କୁହାକୁହି ହେଉଥିବା ବେଳେ ଆଗକୁ ସମୟ କହିବ କଥା କେତେ ସତ ଆଉ କେତେ ମିଛ।